ନିଶ୍ଚିନ୍ତ କମ୍ପ୍ଲେନ୍ ଦେଇଦେଉଛି, ମୁଁ ନିଶ୍ଚିନ୍ତ କମ୍ପ୍ଲେନ୍ କରିବି। ଆଉ ସିଏ ତାଙ୍କର ଏଇଟା ଗୋଟେ ହାବିଟ୍ ହେଇଗଲାଣି, ଏମିତି ଝିଅକୁ ମ୍ୟାରେଜ୍ କରିବେ ଆପଣ କରିଦେବେ, ତାପରେ ଯେମିତି ମୋ ବୋଉକୁ ଆସିନଥିଲେ, ସିଏ ଏଗୁଡା ସବୁ ଖେଳ ଭାବୁଛନ୍ତି। ବିଜୟ ଶଙ୍କର କଣ ଭାବୁଛନ୍ତି ନିଜକୁ ମୁଁ ତ କହିପାରିବିନି ଏତେ ବି ଯାଏ, ନିଜକୁ ମାନେ କଣ ପାର୍ଟି ପାୱାର ପାୱାର ଦେଖାଉଛନ୍ତି କି ତାଙ୍କର ଗୋଟେ ପେସା ଏଇଟା, ମୁଁ କିଛି ସେ ବିଷୟରେ ଜାଣିନି। ହଠାତ୍ ଏମିତି ସବୁ କରିବାଟା ମତେ ତ କାହିଁ ଠିକ ଲାଗୁନି। ଗୋଟେ କେସ୍ କୁ ବାହାରି ନାହାନ୍ତି, ମୁଁ ଏପର୍ଯ୍ୟନ୍ତ ମାନେ ଜଷ୍ଟିସ ପାଇବା ପାଇଁ କି ସଂଘର୍ଷ କରୁଛି, ସେ ତାଙ୍କ ନ୍ୟୁ ଲାଇଫ ଦେଖିଲେଣି। ଗୋଟେ ଝିଅର ଜୀବନକୁ ନଷ୍ଟ କରିକି ଆଉ ଗୋଟେ ପୁଅ ତା ଲାଇଫକୁ ଦେଖୁଛି, ଆଉ ମୁଁ ତ ଏଥିରେ କେବେ ବି ଚୁପ୍ ରହିବିନି। ଓକେ, ଏ ସମାନ ଢଙ୍ଗରେ ଆପଣଙ୍କୁ ମଧ୍ୟ ବିବାହ କରିବା ପାଇଁ ସେ ଆବେଦନ କରିଥିଲେ? ଆଜ୍ଞା, ବର୍ଷେ ପାଖ ବର୍ଷେ ହେଇଯିବ, ସେ ବି ପ୍ରଥମେ ଏମିତି ସେଇ ସବ୍ ରେଜିଷ୍ଟର ଜଗତସିଂହପୁରରେ ସବ୍ ରେଜିଷ୍ଟର ଅଫିସରେ ଆପ୍ଲାଏ କରିଥିଲେ, କିନ୍ତୁ ସେ ରିସିଭ୍ ପରେ ଆଉ ଆସିଲେନି। ଆପଣ ଗଣମାଧ୍ୟମରେ ଯୋଉ ପ୍ରତିକ୍ରିୟା ରଖୁଥିଲେ, ଯୋଉ ପ୍ରେମିକାଙ୍କ ନାଁ ସାମ୍ନାକୁ ଆଣୁଥିଲେ, ସେଇ ପ୍ରେମିକାଙ୍କୁ ବାହା ହବା ପାଇଁ ନିବେଦନ କରିଛନ୍ତି ବୋଲି କୁହାଯାଉଛି, ତାକୁ ନେଇକି ଆପଣଙ୍କର ଟେକ୍ କ'ଣ? ଇଏ ତାଙ୍କ ପ୍ରେମିକା, ପ୍ରଥମ କଥା ହେଲେ ଇଏ ତାଙ୍କ ପ୍ରେମିକା ନୁହନ୍ତି, ଇଏ ତାଙ୍କର ଟିଚରଙ୍କର ୱାଇଫ। ଓକେ, ଆଉ ତାଙ୍କର 6-7 ବର୍ଷର ଗୋଟେ ପୁଅ ଅଛି। କେବଳ ବିଜୟ ଶଙ୍କରଙ୍କର ତାଙ୍କର ଏମିତି କଣ ହେଲା ମୁଁ କହିପାରିବିନି, ସେ ତାଙ୍କ ପୁଅକୁ ବି ସେ ଝିଅ ଛାଡ଼ିଦେଲେ, ତାଙ୍କ ହଜବେଣ୍ଡଙ୍କୁ ତ ଡିଭୋର୍ସ ଦେଲେ ଦେଲେ, ନିଜର ଯୋଉ ସନ୍ତାନଟିକୁ ଜନ୍ମ ଦେଇଥିଲେ ସେ ତାଙ୍କ ଲଭ୍ ପାଇଁକି ତାଙ୍କ ପୁଅକୁ ବି ଛାଡ଼ିଦେଲେ, ତ ସେ କୋଉ ଟାଇପ୍ର ଝିଅ ସେଟା ତ ଜଣା ପଡ଼ିଯାଉଛି। ଓକେ, ଏ ପୁରା ଘଟଣାରେ ଆପଣ ଲାଗୁଛି ଯେ ବିଜୟ ଶଙ୍କରଙ୍କ ପାଇଁ ଅଡୁଆ ବଢିଛି? ନିଶ୍ଚିତ ବଢିଛି, କାହିଁକି ନା ମୁଁ ତ ପାଟି ବନ୍ଦ କରିବିନି, ମୁଁ ଏଟାକୁ ଯାହା ବି ହେଲେ ପ୍ରତିବାଦ କରିବି। ଓକେ, ମୁଁ ତ ଯାହା ହେଲେ କମ୍ପ୍ଲେନ୍ ଦେବି ନା, ମୋ ସହିତ ଖରାପ ହେଇଛି, ତାପରେ ବି ମୁଁ ଆଜି ଯାଏ ଯୋଉ ଜାଗାକୁ ଯାଉଛି, ଯୋଉ ସୋସାଇଟିରେ ରହୁଛି, ସମସ୍ତେ ରିଲେଟିଭ ଠାରୁ, ଫ୍ରେଣ୍ଡସଙ୍କ ଠାରୁ, ମୋ ଫ୍ୟାମିଲି ମେମ୍ବର ବି ହୁଅନ୍ତୁ, ପଦେ ପଦେ କଥାରେ ଏଇ ପାଷ୍ଟକୁ ନେଇକି ମୁଁ କିଛିଟା କଥା ଶୁଣୁଛି, ଆଉ ଏଇଟା ମୁଁ ଜାଣିଛି ମୁଁ ଲାଇଫ ଟାଇମ୍ ବି ଶୁଣିବି, କାରଣ ଝିଅ ଥରେ ବଦନାମ ହେଲା ମାନେ ସବୁ ଦେଶ ଝିଅର, କିନ୍ତୁ ପୁଅ ପୁରା ସୁନାରେ ଧୁଆ। ବିଜୟ ଶଙ୍କର ମଧ୍ୟ ବର୍ତ୍ତମାନ ସମୟରେ ବଦନାମ ହେଇଛନ୍ତି, ବର୍ତ୍ତମାନ ଗୋଟିଏ କେସ୍ରୁ ତାଙ୍କୁ କ୍ଲିନ୍ ଚିଟ୍ ମିଳିନାହିଁ, ଆଉ ଗୋଟେ କେସ୍ ଆଡକୁ ବଢିବା କୋଉଠି ନା କୋଉଠି ତାଙ୍କ ଉପରେ କୌଣସି ପ୍ରଭାବ ପକେଇବ ନାହିଁ କି, ତାଙ୍କ ରାଜନୈତିକ କ୍ୟାରିୟର ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିବ ନାହିଁ କି? ଯଦି ସେ ନିଜର ବଦନାମୀ ନିଜର ଇଜ୍ଜତକୁ ଜଗିଥାନ୍ତେ, ସେଭଳି କର୍ମ କରିଥାନ୍ତେ କି? ଇଏ ଗୋଟେ ଏଜୁକେଟେଡ ଲୋକର କାମ କି? ଏ ଗୋଟେ ପୋଜିସନରେ ଅଛନ୍ତି, ପୋଜିସନରେ ଥାଇକି ଯଦି ଏଭଳି କାମ କରିବେ, ତାହେଲେ ତାଙ୍କର ବର୍ବାଦ କଣ ନା, ତାଙ୍କର ବଦନାମୀରେ କଣ ଦର, ତାଙ୍କର ଚାରି ଦୌଡ଼ି କଟା ସେ ନା, ତାଙ୍କ ମା ତାଙ୍କୁ ଇଏ କରନ୍ତି ଗାଇଡ କରନ୍ତି, ନା ତାଙ୍କ ବାପା ଗାଇଡ କରନ୍ତି, ନା କିଏ ବି ଗାଇଡ କରନ୍ତି, ତାଙ୍କ ମନ ଯାହା ଅଛି ସେୟା କରନ୍ତି। ଏଇ କିଛି ଦିନ ସମ୍ମାନ ଦବା କଥା କହୁଛି, ତାଙ୍କର ଦଳ ନାରୀଙ୍କୁ ସମ୍ମାନ ଦବା କଥା କହୁଛି, ଏବଂ ଏ ଡିଣ୍ଡିମ ପୁରା ଓଡିଶାରେ ଫିଟା ଯାଉଛି। ଆପଣଙ୍କ କେସରେ ତାଙ୍କୁ ଆପଣଙ୍କ କେସକୁ ଏତେ କନ୍ସର୍ନରେ ନିଆଯାଇ ନାହିଁ, ବା ଏଥିରେ ତାଙ୍କ ପ୍ରତି କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, କେମିତି ଦେଖନ୍ତି ଏଟା? କୌଣସି ମତେ କାହିଁକି ନା, ସେ ଯେହେତୁ ଗୋଟେ ପାର୍ଟିରେ ଅଛନ୍ତି, ମୋ କହିବା କଥା ଯେତେବେଳେ ରିଲେସନ ଷ୍ଟାର୍ଟ ହେଇଥିଲା, ଯେତେବେଳେ ମ୍ୟାରେଜ ଫିକ୍ସ ହେଇଥିଲା, ପାର୍ଟିକୁ ତ ପଚାରି ନଥିଲି ନା, ଯଦି ସେତେବେଳେ ପାର୍ଟିକୁ ପଚାରି ନଥିଲେ, ପାର୍ଟି ତାଙ୍କୁ କୌଣସି ପ୍ରକାର ହେଲ୍ପ କରିନଥିଲେ, ଏବେ କଣ ପାଇଁ ହେଲ୍ପ କରାଯାଉଛି ତାଙ୍କୁ? ସେଭ୍ କରିବାକୁ କାହିଁକି ହେଲ୍ପ କରାଯାଉଛି? ମୋ ପଏଣ୍ଟ ହେଲା ଏଇଟା, ଆପଣ ନ୍ୟାୟ ପାଇଁ ଲଢେଇ ଜାରି ରଖିବେ? ମୁଁ ନିଶ୍ଚିନ୍ତ ଜାରି ରଖିବି, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସେପର୍ଯ୍ୟନ୍ତ ଜଷ୍ଟିସ ନ ପାଇଲେ ମୋ ପାର୍ଟି କେବେ ବି ବନ୍ଦ ହବନି। ଓକେ, ଗୋଟିଏ ପରେ ଗୋଟିଏ କେସ୍ ସାମ୍ନାକୁ ଆସୁଛି, ଆପଣ କହୁଛନ୍ତି ମୁଁ ମୋ ପାଷ୍ଟରୁ ଅନେକ ଶିଖିବା ପାଇଁ ଚେଷ୍ଟା କରୁଛି, ଏବଂ ଯେତିକି ବଦନାମ ହେଇଛି ମୁଁ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଚୁପ୍ ରହିବି ନାହିଁ। ସେପଟେ କ୍ଲିନ୍ ଚିଟ୍ ମିଳିନାହିଁ ବିଜୟ ଶଙ୍କରଙ୍କୁ, କିନ୍ତୁ ସେ ତଥାପି ଆଗେଇ ଚାଲିଛନ୍ତି ନିଜ ଜୀବନରେ ଏବଂ ବିବାହ ପାଇଁ ମନ ବଳଉଛନ୍ତି, ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି ଜଣେ ଝିଅ ହିସାବରେ? ମୁଁ ତ ଝିଅ ହିସାବରେ ତ ମୁଁ ଗ୍ରହଣ କରିପାରୁନି, କାରଣ ଆଜି ଜାଣିବି ମୁଁ ଠୋକର ଖାଉଛି ସେଇ ପାଷ୍ଟକୁ ନେଇକି, ଜବ୍ କୁଆଡେ ଯଦି ବି ପ୍ରାଇଭେଟ ଜବ୍ କରୁଛି ବି ସେଠି ଏଇ କଥା, ଯୋଉଠି ଘର ଭଡ଼ା ନେଇ ରହୁଛି ବି ସେଠି ଏଇ କଥା, ମାନେ ଟୋଟାଲି ମୁଁ ଡିପ୍ରେସନକୁ ପଳେଇ ଯାଉଛି, ନା ସିଏ ମୋ କ୍ୟାରିୟର କୋଣ ରଖିଲେ ନା ମତେ ରଖିଲେ, ମୋ ସାର୍ଟିଫିକେଟ ବି ନେଇକି 2 ଇୟର୍ 3 ଇୟର୍ ରଖିଲେ ମୋତେ ଜବ୍ ବି କରିବାକୁ ଦେଲେନି। ଏବେ କିଛି ଦିନ ହବ, ଏଇ ବର୍ଷେ କି 6 ମାସ ହବ, ତାଙ୍କ ପିଏସ୍ଙ୍କ ହାତରେ ଆମ ଘରକୁ ମୁଁ ସାର୍ଟିଫିକେଟ ପଠାଇଲି, ମୁଁ ତାଙ୍କ ଡ୍ରାଇଭରକୁ କଲ୍ କଲି, ତାପରେ ସେ ପଠାଇଲେ ମୋ ସାର୍ଟିଫିକେଟ, ମୋ ସାର୍ଟିଫିକେଟ ବି ଜବ୍ କରେଇ ଦେଲେନି ମୋ ନେଇକି। ଏ କଥାକୁ ନେଇକି ବିଜୟ ଶଙ୍କରଙ୍କ ପରିବାର କେବେ ଅବଜେକ୍ଟ କରିନାହାନ୍ତି, ତାଙ୍କୁ କେବେ ରୋକିବା ପାଇଁ ଚେଷ୍ଟା କରିନାହାନ୍ତି? ଶୁଣନ୍ତୁ, ଯଦି ଗୋଟେ ଫ୍ୟାମିଲି ଭଲ ଥିବ ନା, ତାଙ୍କ ପିଲା ଏମିତି କେବେ ବି କରିବେନି, ତାଙ୍କ ଫ୍ୟାମିଲି ବି ସେ ଟାଇପ୍ର, କିଏ ବି ସେ ଟାଇପ୍ର, ତ ସେଥିପାଇଁ ଗୋଟେ ମ୍ୟାରେଜ ଆଉ ଗୋଟେ ଅନମ୍ୟାରେଜ ଭିତରେ ଫରକ ଅଛି, ଏଇ ଝିଅଟି ମ୍ୟାରେଜ ମ୍ୟାରେଜ କରୁଛନ୍ତି,
ସିଏ ବି ନିଜ ମୁହଁରେ ବି କହିଛନ୍ତି, ମୁଁ ସେ ଝିଅକୁ ବି ପଚାରିଥିଲି, ସେ ରେକର୍ଡିଂ ବି ମୋ ପାଖରେ ଥିବ ବି ଏବେ ଯାଏ, ମୋ ଝିଅକୁ କହିଥିଲି ଦେଖ ତୁମ ଦି ଜଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ତ ସେଟା ମୁଁ ଫ୍ରେଣ୍ଡ ଥିଲେ, ମୋ ଡାଉଟ ନଥିଲା, ଫିର୍ ବି ଟିକେ ଟିକେ ଡାଉଟ ଥିଲା। ମୁଁ ପଚାରିଲି କି ତୁମ ଦି ଜଣଙ୍କ ଝଗଡା ଭିତରେ ଛୁଆଟା ମାନେ ବଳି ପଡିଯାଉଛି, ସେ ଯଦି ତୁମ ହଜବେଣ୍ଡ ଅନ୍ୟ କାହାକୁ ମ୍ୟାରେଜ କରୁଛନ୍ତି ଡିଭୋର୍ସ ପରେ, ସେ ପୁଅଟା ତା ମାର ସ୍ନେହ ପାଇବନି, ତମେ ତାକୁ ଆଣିକି ରଖ, ହଜବେଣ୍ଡକୁ ଯଦି ଛାଡ଼ୁଛ ଛାଡ଼, କିନ୍ତୁ ଛୁଆଟାକୁ ଛାଡ଼ନି। ସେ କହିଲେ ମୋର ଏବେ ଷ୍ଟ୍ରଗଲ ଲାଇଫ, ଆଉ ମୁଁ ମୋ ଷ୍ଟ୍ରଗଲ ଲାଇଫ ରେ ତାକୁ କେମିତି ପାଳିବି ସେ ବଡ କରିବି, ସେ ତା ବାପା ପାଖକୁ ଯାଉ। ସେ ଝିଅ ଏଇ ଟାଇପ୍ ର ଝିଅ, ତାର ପ୍ରୁଫ ବି ଅଛି ମୋ ପାଖରେ ଏଇ ଜିନିଷର। ବିଜୟ ଶଙ୍କର ଜଣେ ରାଜନୈତିକ ଜଣାଶୁଣା ଚେହେରା, ସେ ଭିତରେ ଦଳ କିଛି ପଦକ୍ଷେପ ନ ନବା, ଦଳ ଚୁପ ରହିବା, ଆପଣଙ୍କୁ ଅଡୁଆ ଲାଗିନି କି କଥାଟା? ବହୁତ ଅଡୁଆ ଲାଗୁଛି, ଗୋଟେ ଗୋଟେ ଥର ଏମିତି ବି ଇଚ୍ଛା ହଉଛି ସୁଇସାଇଡ କରିଦେବାକୁ, ଛାଡି ଛୁଡି ଏ ଏରିଆ ପଳେଇ ଯିବାକୁ, ଏମିତି କି ୱାନ୍ ଇୟର ହବ ମୁଁ ମୋ ଘର ମାଟି ମାରୁନି, ଯଦି ଯାଉଛି ସାଙ୍ଗେ ସାଙ୍ଗେ ଆସୁଛି, ଏସବୁ ଇସ୍ୟୁ ଷ୍ଟାର୍ଟ ହେଲା ଯେମିତି ମୁଁ ମୋ ଘରକୁ ବି ଫେରୁନି, କାରଣ ଜଗତସିଂହପୁର ଗଲେ ମତେ ବହୁତ କିଛି ଫେସ୍ କରିବାକୁ ପଡୁଛି, ମୋର ଏଠି କଟକ ମାଇଙ୍କ ପାଖରେ ରହୁଛି, ଆଉ ମୁଁ ଆଉ ତାଥିରେ କଣ, ମୁଁ ବହୁତ କିଛି ଭୋଗି ସାରିଛି। ଆପଣ ଯେତେବେଳେ କୋର୍ଟ କଚେରୀ ଯାଉଛନ୍ତି, ପୋଲିସ ଷ୍ଟେସନ ଯାଉଛନ୍ତି, ପୋଲିସ ର ସହଯୋଗ କେତେ ରହିଛି ଆପଣଙ୍କ କେସ ରେ? ଏବେ ଜଣେ ଆସିଛନ୍ତି, ସିଏ ବି କହୁଛନ୍ତି ଆଜି ଆସିଲେ ଆମ ଘରକୁ କହିଲେ କି କଣ ଷ୍ଟେଟମେଣ୍ଟ ଦରକାର, ମୁଁ ୱାନ୍ କେତେ ଥର ଦେବି, ୱାନ୍ ରେକର୍ଡ ମୋର କେତେ ଥର ହବ ଗୋଟେ କେସ ରେ, ଯୋଉ ଜାଗାରେ ବିଧାୟକ ଡକା ହଉନି ମତେ ଡକା ହଉଛି, କଣ ପାଇଁ ଏତେଥର ଡକା ହଉଛି ମତେ? ମୁଁ କଲିନି, ମୁଁ ଶୁଣିଲିନି କି ତାଙ୍କର କଣ ସେ ପେପର ରିସର୍ଚ୍ଚ କଲିନି, ଆସୁନାହାନ୍ତି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।